ପିଲା ଅଛନ୍ତି, ତାଙ୍କର ଶିକ୍ଷାଗତ ଉପରେ ଡିଷ୍ଟର୍ବାନ୍ସ ଆସିବ। ହେଲା ନା? ଆପଣ ଭାବୁଛନ୍ତି ଠିକ କହୁଛି ନା ଭୁଲ କହୁଛି? ଦେଖନ୍ତୁ, କଥା କହିବାର ବି ଗୋଟେ ଶୈଳୀ ଅଛି। ପିଲାମାନଙ୍କୁ ଯଦି ଆମେ କୌତଳିଆ କଥା କହିବା, ତାହେଲେ ନିଶ୍ଚୟ ପିଲାଟା ବୁଝିଯିବ ଆଉ ନିଶ୍ଚୟ ସେ ତାର ସମୟ ଭିତରେ ସେ ପାଠ ପଢିବ। ସତ କି ନାହିଁ ଆଜ୍ଞା? ତାପରେ କହିବି ଫୋର୍ଥ, ଟଚ୍। ଟଚ୍ ମାନେ କଣ କରିବା? ଦେଖନ୍ତୁ, ଏଇଟା ହଉଛି ପାଞ୍ଚ ଆଙ୍ଗୁଳି। ଇଏ କଣ କରୁ? ଟଚ୍ ହେଲା କି ନାହିଁ? ସ୍ପର୍ଶ। ଯଦି ମୁଁ ଏ ଜିନିଷକୁ ସ୍ପର୍ଶ କଲି, କାହିଁ ସ୍ପର୍ଶ କଲି? ଏ ଭିତରେ କଣ ମୋର ଭିଟାମିନ୍ ଅଛି, ଅଛି କି ନାହିଁ? ଭିଟାମିନ୍ ମୁଁ ଯଦି ମୁଁ ଗ୍ରହଣ କଲି, ତାହେଲେ ମତେ କିଛି ଫାଇଦା ଅଛି କି ନାହିଁ? ଅଛି ନା? ନିଶ୍ଚୟ ଅଛି। ଆପଣମାନେ ପାଣି ପିଉଛନ୍ତି, ଗୋଟେ ପାତ୍ର ଧରୁଛନ୍ତି, ବର୍ତ୍ତମାନ ମିକ୍ସଚର ବିସ୍କୁଟ ଖାଉଛନ୍ତି, ଗୋଟେ ପେପର ଧରୁଛନ୍ତି। ଆଉ ଆମେ ଯଦି ବହୁତ ଖୁସିରେ ଫେଷ୍ଟିଭାଲ ହଉଥିବ, ସେରିମନି ହଉଥିବ, ବିଭିନ୍ନ ଗଣେଶ ପୂଜା ହଉଥିବ, ଦୁର୍ଗା ପୂଜା ହଉଥିବ, ବାହୁଡ଼ା ଯାତ୍ରା ସବୁ ହେଲା, ନୂଆ ନୂଆ ଯେତେବେଳେ ଫ୍ରେଣ୍ଡସିପ କରୁଛୁ, ଆଲିଙ୍ଗନ କରୁଛୁ ନା ନାଇଁ? ସ୍ପର୍ଶ ହେଲା। ମୁଁ କହିବାର ଅର୍ଥ, ତମର କଥାର ସ୍ପର୍ଶଟା ଯେମିତି ରହିବ କୋଉଠି? ନିଜର ପିଲାମାନଙ୍କ ପାଖରେ। ଏବେ କହିଥିଲି, କଥା କହିଲା ବେଳେ ବିଭିନ୍ନ ପ୍ରକାର କଥା, ବହୁତ ଗୁଡାଏ କଥା କହୁଛୁ, ମାତ୍ର ପିଲାମାନେ ଥିଲାବେଳେ ସେଗୁଡା କଥା ଆମେ କହିବା ନାହିଁ, ଯୋଉ କଥାର କି ସ୍ପର୍ଶ ସୁନ୍ଦର ଆଉ ସବୁଜ ପିଲାମାନଙ୍କ ହୃଦୟରେ ସ୍ପର୍ଶ କରିବ। ଟଚ୍। ଯଦି ଆମ ପିଲାମାନଙ୍କ ହୃଦୟରେ ଟଚ୍ କରିନି, ତେବେ ଆମ ପିଲା କଣ ଡାହା ବାଳୁଙ୍ଗା ହେଇଯିବେ, ଡଷ୍ଟ ହେଇଯିବେ, ଡଷ୍ଟବିନରେ ପଡିଯିବେ। ସେଇଥିପାଇଁ ତ୍ରିଭୁଜ ତିଆରି ହୁଏ, ଶିକ୍ଷକ ଆଉ ଅଭିଭାବକ ଆଉ ଷ୍ଟୁଡେଣ୍ଟ, ଛାତ୍ର। ହେଲା, ଏଇ କଥାର ସ୍ପର୍ଶତା ରହୁଛି। ଆଉ ଏଇ ସବୁ ଥିଲେ ଆଉ ଗୋଟେ ଜିନିଷ ବି ଅଛି, ମୁଁ ସେଥିରେ କହୁଛି, ଟ୍ରଷ୍ଟ। ଟ୍ରଷ୍ଟ ମାନେ କଣ? କଣ ଆଜ୍ଞା? ସମ୍ବଳ। ପିଲାମାନଙ୍କର ସମ୍ବଳ କିଏ କୁହନ୍ତୁ? ପିଲାମାନଙ୍କର ସମ୍ବଳ କିଏ କୁହନ୍ତୁ? କିଏ ନା କିଏ ଜାଣିଥିବେ, କୁହନ୍ତୁ ଆଜ୍ଞା। ପିଲାମାନଙ୍କର ସମ୍ବଳ କିଏ? ସମ୍ଭାଳିବା ଶକ୍ତି। ଆଉ କୁହନ୍ତୁ, ଆଉ ସମ୍ବଳ ମାନେ ସମ୍ପଦ ହେଲା। ପିଲାମାନଙ୍କର ସମ୍ବଳ ହଉଛି ଆପଣମାନେ। ମେରୁଦଣ୍ଡ ଆପଣ ନାହିଁ କି?